ବନ୍ଧୁ, ଆପଣଙ୍କୁ ଆମ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ମୁଁ କରୁଛି। ଆଜିର ବିଷୟ ହେଉଛି, ମହିଳାମାନଙ୍କୁ ଏହି ଅବସ୍ଥାରେ ଦେଖିଲେ ମିଳିଥାଏ ନର୍କଦଣ୍ଡ। ହଁ ଦର୍ଶକ ବନ୍ଧୁ, ଆମେ ଏହିପରି କିଛି ଏମିତି କାମ କରିବାନି ଯାହାକି ଆମର ପର ସମୟରେ ଆମ ପାଇଁ କଷ୍ଟଦାୟକ ହେବ। କୁହାଯାଇଛି କି ମଣିଷକୁ ତାର ଭଲ ଆଉ ଖରାପ କର୍ମ ଅନୁସାରେ ଫଳ ମିଳିଥାଏ। ବ୍ୟକ୍ତି ଭଲ କାମ କରିଥାଏ, ସେ ମରିବା ପରେ ସ୍ୱର୍ଗରେ ସୁଖ ପ୍ରାପ୍ତି ପାଇଥାଏ ଆଉ ଯେଉଁମାନେ ଖରାପ କାମ କରିଥାନ୍ତି, ସେମାନେ ନର୍କରେ ବହୁତ କଷ୍ଟ ପାଇଥାନ୍ତି। ଏହା ଆମର ପୁରାଣ ପ୍ରସିଦ୍ଧ ଗରୁଡ଼ ପୁରାଣରେ ଲେଖାଯାଇଅଛି। ଗରୁଡ଼ ପୁରାଣରେ 19,000ରୁ ଅଧିକ ଶ୍ଲୋକ ରହିଛି, ଯେଉଁଥିରେ ପାପ ଓ ପୁଣ୍ୟକର୍ମ ବିଷୟରେ ଲେଖା ହୋଇଛି। ଗୋଟିଏ ସମୟରେ ମହର୍ଷି କଶ୍ୟପଙ୍କର ପୁତ୍ର ପକ୍ଷୀରାଜ ଗରୁଡ଼ ଭଗବାନ ବିଷ୍ଣୁଙ୍କର ମୃତ୍ୟୁ ପରେ ହୋଇଥିବା ଜିନିଷ ଉପରେ ପ୍ରଶ୍ନ କରିଥିଲେ। ଗରୁଡ଼ଙ୍କ ଜିଜ୍ଞାସାକୁ ଶାନ୍ତ କରିବା ପାଇଁ ଭଗବାନ ବିଷ୍ଣୁ ଅନେକ କଥା କହିଥିଲେ। ତାହା ଗରୁଡ଼ ପୁରାଣରେ ବର୍ଣ୍ଣିତ ହୋଇଛି। ଗରୁଡ଼ ପୁରାଣର ଗୋଟିଏ ଶ୍ଲୋକରେ କୁହାଯାଇଛି ଯେ ମହିଳାମାନେ ଏହି ଦୁଇଟି କାମକୁ କରୁଥିବାର ଦେଖିଲେ ପୁରୁଷମାନେ ଏହାକୁ ଦେଖିବା ଉଚିତ ନୁହେଁ। ଯଦି ପୁରୁଷମାନେ ଏହା ଦେଖିବେ, ତାହେଲେ ତାଙ୍କୁ ନର୍କରେ ଜାଗା ମିଳିଥାଏ। ପ୍ରଥମଟି ହେଉଛି, ମହିଳାମାନେ ସ୍ନାନ କରିବା ସମୟରେ ପୁରୁଷମାନେ ଦେଖିବା ଉଚିତ ନୁହେଁ। ଗରୁଡ଼ ପୁରାଣ ଅନୁସାରେ ଯଦି କୌଣସି ମହିଳା ବିନା ବସ୍ତ୍ରରେ ଗାଧେଇଥାନ୍ତି, ସେହି ଅବସ୍ଥାରେ କୌଣସି ପୁରୁଷ ଯଦି ମହିଳାଙ୍କୁ ଦେଖିଥାନ୍ତି, ତାହେଲେ ସେ ପାପର ଭାଗିଦାର ହୋଇଥାନ୍ତି। ଏହା କରିବା ଦ୍ୱାରା ସବୁ ପୁଣ୍ୟ ମଧ୍ୟ ନଷ୍ଟ ହୋଇଥାଏ। ଏହିଭଳି ପୁରୁଷଙ୍କୁ ନର୍କରେ କଠିନରୁ କଠିନ ଦଣ୍ଡ ମିଳିଥାଏ। ଏହାଦ୍ୱାରା ଯଦି କୌଣସି ମହିଳା ନଦୀ ବା ପୋଖରୀରେ ଗାଧୋଉଥାନ୍ତି, ସେତେବେଳେ କେହି ପୁରୁଷ ତାଙ୍କୁ ଲୁଚି କରି ଦେଖିଥାନ୍ତି, ତାହେଲେ ଏହି ପୁରୁଷମାନେ ପାପର ଭାଗିଦାରୀ ହୋଇଥାନ୍ତି। ଦ୍ୱିତୀୟଟି ହେଉଛି, ମହିଳାମାନେ ସ୍ତନ୍ୟପାନ କରାଉଥିବା ସମୟରେ। ଗୋଟିଏ ଶିଶୁର ଭଲ ଶରୀର ପାଇଁ ତାକୁ ମାଆର କ୍ଷୀର ଆବଶ୍ୟକତା ରହିଛି, ଯାହାକୁ ସ୍ତନ୍ୟପାନ କୁହାଯାଏ। ତାଙ୍କର ସ୍ତନ୍ୟପାନ ହିଁ ମୂଳ ଆହାର ଅଟେ। ଶିଶୁକୁ ଯେତେବେଳେ ଭୋକ ଲାଗିଥାଏ, ସେ କାନ୍ଦିଥାଏ। ଶିଶୁକୁ ଦିନରେ ଅନେକ ଥର ସ୍ତନ୍ୟପାନ କରିବାକୁ ପଡ଼ିଥାଏ। ଏମିତି ବି ହୁଏ, ମହିଳାମାନେ ସାର୍ବଜନୀନ ସ୍ଥାନରେ ବା ଅନ୍ୟର ଘରେ ସ୍ତନ୍ୟପାନ କରାଇଥାନ୍ତି। ଏହିଭଳି ସ୍ଥିତିରେ ମହିଳାମାନଙ୍କୁ ଖରାପ ନଜରରେ ଦେଖିବା ଉଚିତ ନୁହେଁ। ଯେଉଁ ପୁରୁଷ ସ୍ତନ୍ୟପାନ କରୁଥିବା ସମୟରେ ମହିଳାଙ୍କୁ ଖରାପ ନଜରରେ ଦେଖେ, ସେମାନଙ୍କୁ ନର୍କରେ ଜାଗା ମିଳେ। ଗରୁଡ଼ ପୁରାଣ ଅନୁସାରେ ଯଦି କୌଣସି ପୁରୁଷ ଏହି ନିୟମ ଉଲ୍ଲଂଘନ କରେ, ସେ ପାପର ଭାଗିଦାରୀ ହୋଇଥାଏ। ଏହାର ଖରାପ ପ୍ରଭାବ ତାକୁ ନର୍କରେ ମିଳିଥାଏ। ସେଥିପାଇଁ ଆପଣ ଯଦି ଏହିପରି ଖରାପ ଭାବନାରେ ରହିଥାନ୍ତି, ତେବେ ଆପଣ ନିଜର ପ୍ରକୃତିକୁ ବଦଳାନ୍ତୁ। ଧନ୍ୟବାଦ। ଏହିପରି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଯଦି ଆପଣଙ୍କର ମତାମତ କିଛି ଅଛି, ତାହେଲେ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ଧନ୍ୟବାଦ।